अपना तर्जुमान आपकी पहचान। ସାମୁଦ୍ରିକ ବାତ୍ୟା ଫନି ଆସୁଛି ମାଡ଼ି ଶୁକ୍ରବାର ସକାଳ 8 ସୁଦ୍ଧା ପୁରୀ ଉପକୂଳକୁ ଛୁଇଁବ ବୋଲି ଅନୁମାନ। ବାଲେଶ୍ୱରରେ ମଧ୍ୟ ଆଂଶିକ ପ୍ରଭାବ, ବର୍ତ୍ତମାନ ରାତି 10 ବର୍ଷା ଆରମ୍ଭ ହେଲାଣି ଏବଂ ବିଦ୍ୟୁତ ସରବରାହ ବନ୍ଦ କରାଯାଇଛି। ଦର୍ଶକ ବନ୍ଧୁ ନମସ୍କାର, ଆଦାବ, ମୁଁ ଇନାୟତ ଅଲି, ଆପଣ ଦେଖୁଛନ୍ତି ତର୍ଜୁମାନ ନ୍ୟୁଜ୍ ଟାଇମ୍। ଆଜି ଆମ୍ଭେ ଯାଇଥିଲୁ ସମୁଦ୍ର ଉପକୂଳ ଚାନ୍ଦିପୁର ବେଳାଭୂମି ଫନି ବାତ୍ୟାର ପ୍ରସ୍ତୁତି ଓ ସଚେତନତାକୁ ଅନୁଧ୍ୟାନ କରିବା ପାଇଁ। ସାମୁଦ୍ରିକ ଝଡ଼ ଫନି ବା ହିନ୍ଦୀରେ ଯାହାକୁ ଫାନି କୁହାଯାଉଛି ମାଡ଼ି ଆସୁଛି ଓଡ଼ିଶା ଉପକୂଳକୁ। ଦର୍ଶକ ବନ୍ଧୁ ଆମ୍ଭେ ବର୍ତ୍ତମାନ ଚାନ୍ଦିପୁର ବେଳାଭୂମିରେ ଅନୁଧ୍ୟାନ କରିବା ପାଇଁ ଯେ ଏଠିକାର ପ୍ରଶାସନ କେତେ ସଚେତନ ଅଛନ୍ତି, କେତେ ସଜାଗ ଅଛନ୍ତି, କେତେ ପ୍ରସ୍ତୁତ ଅଛନ୍ତି। ଆମ୍ଭେ ଏହା ମଧ୍ୟ ଦେଖିବୁ ଏଠିକାର ଲୋକ ଫାନିକୁ ନେଇକି କେତେ ଜାଣିଛନ୍ତି, କେତେ ପ୍ରସ୍ତୁତ ଅଛନ୍ତି ବା ଆତଙ୍କିତ ଅଛନ୍ତି। ତାଙ୍କ ସହିତ ମିଶିବୁ, ତାଙ୍କ ସହିତ କଥା ହେବୁ ଏବଂ ଜାଣିବା ପାଇଁ ଚେଷ୍ଟା କରିବୁ ଏଠିକାର ବ୍ୟବସ୍ଥା, ପ୍ରଶାସନ ଯେଉଁ ବ୍ୟବସ୍ଥା କରିଛି ସେମାନଙ୍କ ଥଇଥାନ ପାଇଁ ବା ତାଙ୍କୁ ସୁରକ୍ଷିତ ଜାଗାକୁ ପହଞ୍ଚାଇବା ପାଇଁ ସେମାନେ ସେଥିରେ କେତେ ସନ୍ତୁଷ୍ଟ ଅଛନ୍ତି, ଆମେ ତାଙ୍କ ସହିତ ଦେଖା କରିବୁ ଏବଂ ଜାଣିବା ପାଇଁ ଚେଷ୍ଟା କରିବୁ। ଆମ ସାଙ୍ଗରେ କିଛି ପିଲା ଅଛନ୍ତି ଚାନ୍ଦିପୁର ବେଳାଭୂମିରେ ବୁଲିବା ପାଇଁ ଆସୁଛନ୍ତି, ଆମେ ତାଙ୍କୁ ପଚାରିବା ସେମାନେ ଫାନି ବିଷୟରେ ଶୁଣିଛନ୍ତି କି ନାହିଁ, ଜାଣିଛନ୍ତି କି ନାହିଁ। ଆପଣ ଜାଣିଛନ୍ତି? ହଁ ବାତ୍ୟା ପାଇଁ ଆଜ୍ଞା ଜାଣିଛି। ଡର ଲାଗୁନି? ସେମିତି ଡରିବାର କିଛି ନାହିଁ, ତ ସେ ଆସିବ 3 ପରେ ଆସିବ, ଲଢ଼ି ଆସିବ, 1.5 ଲଢ଼ି ଆସିବ, ତା ପାଇଁ ଟାଇମ୍ ଅଛି, ଯେଉଁ ଟାଇମ୍ ହେଇନି ଖାଲି ହାଇ ଆଲର୍ଟ ହେଇ ସବୁଆଡ଼େ। ଆପଣଙ୍କ ଘର ବାଲେଶ୍ୱର? ଆଜ୍ଞା। ବୁଲିବା ପାଇଁ ଆସିଛନ୍ତି? ହଁ। ସେମିତି ବେଶମି ନା, ଖାଲି କେଜୁଆଲି ବୁଲିତେ ଆସେ, ବୁଲି ବୁଲାକି ପଳେଇବା, ସନ୍ଧ୍ୟା ପୂର୍ବରୁ ଯେମିତି ପଳେଇତେ ପଡ଼ିବ। କିଛି ସେମିତି ଶୁଣି ଯେ ତା ଦକ୍ଷିଣ ଓଡ଼ିଶା ବେଶୀ ପ୍ରଭାବ ପକାଇବ, ଉପକୂଳ ଅଞ୍ଚଳ ବେଶୀ ପ୍ରଭାବ ପକାଇବ, ତାପରେ ପରେ ଭିତର ଅଞ୍ଚଳ ପ୍ରଭାବ ପକାଇବ। ଅଛି ବାଲେଶ୍ୱର ଉପକୂଳବର୍ତ୍ତୀ ଅଞ୍ଚଳ ଯେହେତୁ, ତ ଏଠି ସତର୍କ ନିହାତି ଜରୁରୀ ଅଛି। ଲୋକଙ୍କୁ ବୁଲାବୁଲି ନିହାତି ଟିକେ କମ୍ କରିବା ଦରକାର ନାହିଁ, ଯେହେତୁ ସମୁଦ୍ର ପାଖ ଅଞ୍ଚଳ, ଟିକେ ଉଞ୍ଚ ଜାଗା ଦେଖିତେ ଯାଇତେ ପଡ଼ିବ। ନିଜକୁ ସୁରକ୍ଷିତ ରଖିବା ନିହାତି ଦରକାର, କିଛି ସମୟ ପାଇଁ ବୋଧେ ଉପକୂଳରୁ ଦୂରେଇ ରହିବା ନିହାତି ନିହାତି ବୁଦ୍ଧିମତାର କାମ। ନାମ ତନ୍ଭୀର। ତନ୍ଭୀର ତନ୍ଭୀର ଲେଙ୍କା ବନିତା ଲେଙ୍କା। ଆମ ସାଙ୍ଗରେ ଅଛନ୍ତି କିଛି ଯୁବକ, ଆମେ ପଚାରି ବୁଝିବୁ ସେମାନେ ଯେ ସାମୁଦ୍ରିକ ଝଡ଼ ମାତି ଆସୁଛି ଉପକୂଳକୁ ଓଡ଼ିଶା ଉପକୂଳକୁ, ସେମାନେ ସେ ବିଷୟରେ କେତେ ସଚେତନ ଅଛନ୍ତି, କେତେ ଜାଣିଛନ୍ତି। ସାର୍ ଆପଣଙ୍କ? ଦେଖନ୍ତୁ, ମୋ ନାମ ଦିଲୀପ କୁମାର ନାୟକ। ଯେହେତୁ ଶୁଣିଲା ପରେ ଫନିର ପ୍ରଭାବ ମାତି ମାତି ଆସୁଛି, ଯାହା ବି ହଉ ଆମେ ଦେଖିଲୁ ଆଜି ମଧ୍ୟ କିଞ୍ଚିତ ମାତ୍ରାରେ ପାଗର ପରିବର୍ତ୍ତନ ହେଇଛି ପୂର୍ବ ଗତକାଲି ଠାରୁ, ତେଣୁ ସମସ୍ତେ ମଧ୍ୟ ପ୍ରିପେୟାର ଅଛନ୍ତି, ଦୋକାନ ଭାଇମାନେ ମଧ୍ୟ ନିଜର ସବୁ ପ୍ରିପାରେସନ୍ କଲେଣି କେମିତି ଭାବେ ସାମ୍ନା କରିବେ ଫନିକୁ। ଯାହା ବି ମୋ ଘର ସ୍ୱର, ମୁଁ ବାଲେଶ୍ୱରରେ ରହୁଛି, ଆଉ ବୁଲିବା ପାଇଁ ଆସିଥିଲୁ ଯେହେତୁ ପାଗ ଗତକାଲି ଠାରୁ ଆଜି ଟିକେ ପରିବର୍ତ୍ତନ ଅଛି, ସାଙ୍ଗର ସାଙ୍ଗମାନେ ଆସୁଛନ୍ତି। ମୋ ନାଁ ସୁନୀଲ, ମୋ ଘର ବି ସ୍ୱର। ମୋ ନାଁ ଦେବବ୍ରତ, ମୋ ଘର ବୈଶିଙ୍ଗା। ହଁ ଶୁଣିଛି ଫନି ଆସୁଛି ବୋଲି ବାତ୍ୟାଟେ, ତ ପ୍ରଭାବ ତ ସେତେ ମାତ୍ରାରେ କିଛି ଦେଖା ଦେଇନାହିଁ, ଯଦିଓ ଦେଖା ଦେଇନାହିଁ ହଁ କହୁଛନ୍ତି, ତ ପାଗ ତ ସେମିତି କିଛି ଝାଉଁଳିଆ ଟାଇପ୍ର କରିଛି ଯେଉଁଟାକି ଭଲ ଲାଗୁଛି, ସେହି ହିସାବରେ ଆମେ ବୁଲିବା ପାଇଁ ଆସିଛୁ, ତ ଜଣାନାହିଁ କୌଣସି ମୁହୂର୍ତ୍ତରେ ଆସିଯାଇପାରେ, ତ ଯାହା ବି ଦେଖିଲୁ ଯେ ଦୋକାନ ବଜାର ସବୁ ବନ୍ଦ ବାନ୍ଧ ରହିଛି ଏଠି,
ତ ଦେଖାଯାଉ କ'ଣ ଜଣା ପଡ଼ିବ। ଲୋକ ବି କମ୍ ଅଛନ୍ତି ସେତେ ମାତ୍ରାରେ ଆସିନାହାନ୍ତି। ସତର୍କତା ନିଶ୍ଚିତ ଆଜି ଆଜି ପାଗଟା ଯେମିତି ହେଇଛି ସତର ବୁଲିବାରେ ବହୁତ ମଜା ଲାଗୁଛି। ମୋତେ ଲାଗୁଛି ବାଲେଶ୍ୱର ପ୍ରତି ଏତେ ଇଫେକ୍ଟ ବି ପଡ଼ିବନି। ନିଶ୍ଚିତ ନିଶ୍ଚିତ ଭାବରେ ଆମେ ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି କମ୍ ଫରକ ଅଛି ସେଟାକୁ କେବେ ଆମେ କରିବା ନାହିଁ। ଜାଗାରେ ଆମେ ତାକୁ ଦୋକାନୀ କରିବା ନାହିଁ। ସାଂସ୍କୃତିକ ବିପର୍ଯ୍ୟୟ ପାଖରେ ସବୁକିଛି ମାନେ ହୀନ, ତେଣୁ ବର୍ତ୍ତମାନ ଯେହେତୁ ଆମକୁ ସବୁ ସଂକେତ ମିଳିସାରିଲାଣି, ଆଉ ତେଣୁ ତା ସହିତ ଆମକୁ ମଧ୍ୟ ପ୍ରିପାରେସନ୍ ଦରକାର। ତା ନହେଲେ ହୁଏତ ଆମେ ବି ନିଶ୍ଚିତ ସତର୍କତା ଅବଲମ୍ବନ ନକଲେ ହୁଏତ ଆମେ ବି ନିଶ୍ଚିତ ଭାବରେ ଆଗାମୀ। ବର୍ତ୍ତମାନ ଆମ ସାଙ୍ଗରେ ଚାନ୍ଦିପୁରର ଜଣେ ଦୋକାନୀ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ସେ ଫନି ବିଷୟରେ କେତେ କ'ଣ ଜାଣିଛନ୍ତି, ଶୁଣିଛନ୍ତି କି ନାହିଁ। ଶୁଣିଛନ୍ତି ମୋ ନାଁ ଭରତ କୁମାର ଦାସ। ଜାଣିଛୁ ତ ସଦାବେଳେ ତ ୱାୟାରଲେସ୍ ହେଉଛି, ଆମ ପାନ୍ଥ ନିବାସ ଅଛି ୱାୟାରଲେସ୍ ଲାଗିଛି, ଭୁବନେଶ୍ୱର ଡାଇରେକ୍ଟ ଟେଲିକାଷ୍ଟ ହେଉଛି। ସେ ସକାଳ ପୂର୍ବରୁ 50 ଥର କହିଲେନି ସେମାନେ ସଚେତନ ହୋଇଯାଆନ୍ତୁ। ଆମର ମାଆ ବାପା ବୁଢ଼ା ମଣିଷ ନେଇକି ବାଲି ଆସିଥିବାକୁ ଯାଆନ୍ତୁ, ତଥାପି ଫାଇନାଲ ତ ଆସିବ। ଆମେ ସେଇପାଇଁ ସଜୁଗ ଅଛୁ, ଦୋକାନ ଫୋକାନ ବନ୍ଦ କରି ରଖୁଛୁ। ଆଉ ପ୍ରଶାସନ ତରଫରୁ କିଛି ନାହିଁ, ସେ ଭାବୁଛନ୍ତି ଚାନ୍ଦି ନା ନା ସେମିତି ପ୍ରଶାସନ ତରଫରୁ କିଛି ନାହିଁ, କିଛି ନାହିଁ ଏଠି କିଛି କରା ନାହିଁ। ସେ ଭ୍ୟାଲୁ ବିଷୟ ଚାହୁଁନାହାନ୍ତି ପ୍ରଶାସନକୁ, ଏଠି ଚାନ୍ଦିପୁର କିଛି ହେବନି ସେ ଜାଣିଛନ୍ତି, ଠକ୍ ସେ ନିଶ ମାରିକି ବସିଛନ୍ତି ଘରେ। ଯେତେ ହେଇଯିବ ସେତେ ଗଣିତ ଆସିବ, କେତେ ଲୋକ ମରିଛନ୍ତି ଏଠି, ଏଇ ହେଲା କହିବା। ପ୍ରଶାସନ ଏଠି କିଛି ନାହିଁ, ବାତ୍ୟା ସହ ଏଠି ଖୋଜିଦେଲେ ଏଠି ପାଇବେନି, ସବୁ ଜାଗାରେ ବାତ୍ୟା ସହ ଦେଖିଛୁ, କିନ୍ତୁ ଚାନ୍ଦିପୁର ବାତ୍ୟା ସହ ମାନେ କହିପାରିବେନି କେଉଁଠି ଅଛି ବାତ୍ୟା ସହ। ନାଇଁ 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 ମିର୍ଜାପୁର କହିଥିଲେ ଆପଣ ଏଇଠୁ ମିର୍ଜାପୁର ଗଲେ 4-5 କିଲୋମିଟର ଏଠି ଲୋକ, ହଁ ସେଠି ଅଛି, ହଁ ଆଜ୍ଞା ନା ଏଠି ନାହିଁ ମିର୍ଜାପୁର ଏତିକି ଲୋକ ବାତ୍ୟା ସହ କ'ଣ ଧରିବ, ଛୋଟିଆ ଜାଗା କେତେ ଲୋକ ଧରିବ ସେଇ ବାତ୍ୟା ସାହିରେ। ଆମ୍ଭେ ପାଇଥିଲୁ ଯେ ଚାନ୍ଦିପୁର ବେଳାଭୂମିରେ ବେଶୀଭାଗ ଲୋକ ଫନି ବାତ୍ୟାକୁ ନେଇ ସଚେତନ ଅଛନ୍ତି। ବେଳାଭୂମିରେ ଅସ୍ଥାୟୀ ଦୋକାନଗୁଡ଼ିକ ମଧ୍ୟରୁ କିଛି ଦୋକାନ ବନ୍ଦ ଥିବାର ଦେଖିବାକୁ ପାଇଥିଲୁ, ଏବଂ ପ୍ରଶାସନ ତରଫରୁ ମାଇକ୍ ଦ୍ୱାରା ବାରମ୍ବାର ଆନାଉନ୍ସମେଣ୍ଟ କରି ଏବଂ ସାଇରନ୍ ବଜାଇ ଜନସାଧାରଣଙ୍କୁ ସତର୍କ କରାଯାଉଥିବାର ଶୁଣିବାକୁ ପାଇଥିଲୁ। କିନ୍ତୁ କିଛି ପର୍ଯ୍ୟଟକଙ୍କୁ ଏହି କୋହଲା ପାଗକୁ ଉପଭୋଗ କରିବାକୁ ଆସୁଥିବାର ମଧ୍ୟ ଦେଖିବାକୁ ପାଇଥିଲୁ। ଆମ ସାଙ୍ଗରେ ଅଛନ୍ତି ଚାନ୍ଦିପୁର ବେଳାଭୂମିରେ ସାଇକେଲ ଷ୍ଟାଣ୍ଡ ଚଲାଉଥିବା ଦୁଇ ଜଣ ସଦସ୍ୟ। ସାର୍ ଆପଣଙ୍କ ନାମଟା କହିବେ? ମୋ ନାଁ ଦିଲୀପ କୁମାର ଦାସ। ଇଏ ଯେ ଫନି ବାତ୍ୟା ଆସୁଛି ସେ ବିଷୟରେ ଆପଣ ଜାଣିଛନ୍ତି? ଜାଣିଛନ୍ତି, ନ୍ୟୁଜ୍ରେ ଶୁଣିଥିବେ ଆଜ୍ଞା। ତେଣୁ କେମିତି ଦେଖୁଛନ୍ତି, ଟୁରିଷ୍ଟ ଏଠି ଶୁଣିଲା ପରେ କମିଛନ୍ତି ନା? ଫନି ଡିକ୍ଲେୟାର ହେବା ପରେ ଲୋକ ଏଠି ବହୁତ କମିଗଲେଣି, ଆଉ ଲୋକ ଏବେ ଆସୁନାହାନ୍ତି ଜମା। ଆଉ ଏଠି ତ ଡିକ୍ଲେୟର ହେଉଛି ଆମେ ଶୁଣୁଛେ ସରକାରୀ, ହଁ ଲୋକ ଏବେ ସଜାଗ ରହିଲେଣି, ସବୁ ଜିନିଷ ସଜାଗ ହେଲେଣି।
ବାତ୍ୟାସ୍ଥଳକୁ କିମ୍ବା ଇଏ ସ୍ଥଳକୁ ଆଶ୍ରୟସ୍ଥଳକୁ ଲୋକ ଯାଉଛନ୍ତି, ସେଠିକାର ବ୍ୟବସ୍ଥା ଅଛି, ଏଠିକାର ଯିଏ ପ୍ରଶାସନ ଅଛନ୍ତି ବା ଆପଣଙ୍କର ଲୋକ ପ୍ରତିନିଧି ଅଛନ୍ତି ସେମାନେ ଲୋକଙ୍କୁ ସେ ଯୋଗାଯୋଗ କରୁଛନ୍ତି? ଆଜ୍ଞା, ବୁଝାଉଛନ୍ତି, ସମସ୍ତେ ସମସ୍ତେ ବୁଝାଉଛନ୍ତି, ସମସ୍ତେ ବି ଯିଏ ଯାହା ଆଣିକି ସଉଦା ରଖିବା ରଖିଲେଣି ସବୁ। ଏଠି ଫନିର ଆସିବାର ଶୁଣି ଯେଉଁ ଆମର ଗଭର୍ଣ୍ଣମେଣ୍ଟରୁ ଯିଏ ବସିଛୁ ଆନାଉନ୍ସ ଯିଏ ହେଉଛି ବାରମ୍ବାର ହେଉଛି, ଟୁରିଷ୍ଟ ବି କିଛି ହୋଟେଲ ଛାଡ଼ିକି ତାଙ୍କର ବୁକିଂ ରହିବା ସତ୍ତ୍ୱେ ବି ସେମାନେ ପଳେଇ ଯାଉଛନ୍ତି, ଆଉ ବାଦ ବାକି ସେଭଳିଆ ଲୋକ ଗତକାଲି ଗତଠୁ ଆସୁନାହାନ୍ତି, ଜାଣିଗଲେଣି ସମୁଦ୍ରକୂଳ ଅଞ୍ଚଳ କ'ଣ କିଛି ପ୍ରୋବ୍ଲେମ୍ ହେବ କ'ଣ କରିବ, ଏଭଳିଆ ଲୋକ କିଛି ସଜାଗ ବି ଆମର ଗାଁ ଲୋକ ବି ସଜାଗ ହେଲେନି, ଧୀରେ ଧୀରେ କରି ବାତ୍ୟା ଆଶ୍ରୟକୁ ଯିଏ ଯେଉଁଠି ଯିବା କଥା ରେଡ଼ି ହୋଇ ରହିଲେନି, ଆସନ୍ତାକାଲିକୁ ଅପେକ୍ଷା କରିଛନ୍ତି, 3 ତାରିଖ ରାତି 2ଟା ଆଜି 2 ତାରିଖ ରାତିରେ ଅପେକ୍ଷା କରିଛନ୍ତି, ଯଦି କିଛି ସେଭଳିଆ ପ୍ରୋବ୍ଲେମ୍ କିଛି ହୁଏ ତ ରାତି ଭିତରେ ସକାଳ ସକାଳ ସେମାନେ ବାହାରିଛୁ ପଳେଇଯିବେ। ଏଠାରୁ ଆମେ ଯାଇଥିଲୁ ବଲରାମଗଡ଼ି ନିକଟସ୍ଥ ମିର୍ଜାପୁର ଗ୍ରାମରେ ଥିବା ବାତ୍ୟା ଆଶ୍ରୟସ୍ଥଳକୁ। ସେଠାରେ ଆମେ ଭେଟିଥିଲୁ ଆଶ୍ରୟସ୍ଥଳୀର ସେକ୍ରେଟାରୀ ଶେଖ ଜବାରୁଦ୍ଦିନଙ୍କ ସହ ପଚାରି ବୁଝିଥିଲୁ ସେଠାକାର ପରିସ୍ଥିତି ଏବଂ ପ୍ରସ୍ତୁତି ବିଷୟରେ। ଇସ୍ ବକ୍ତ ହମ୍ ମିର୍ଜାପୁରକେ ଶ୍ରୀକୋଣା ସାଇକ୍ଲୋନ୍ ସେଣ୍ଟର ମେ ହେ ଔର ଉନକେ ମୁନ୍ତଜମିନ ଯୋ ହେ ଉନସେ ବାତ କରତେ ହେ ଔର ଜାନତେ ହେ କି ଏ ଯୋ ଫାନି ତୁଫାନ ଆ ରହା ହେ ଉସକେ ଲିଏ ୟହାଁ ପର କିସ ତରହ କା ଇନ୍ତଜାମ କିଆ ଗୟା ହେ। ସାର୍ ଆପକା ନାମ? ଜି ମେରା ନାମ ଶେଖ ଜବାରୁଦ୍ଦିନ ହେ, ମେ ଇସ୍ ସାଇକ୍ଲୋନ୍ ସେଣ୍ଟର କା ସେକ୍ରେଟାରୀ ହୁଁ। ତୋ ୟହାଁ କୋଇ ବି ଅଗର ଆପଦା ଆ ଜାତା ହେ ସଡ଼ନଲି ତୋ ଉସକେ ଲିଏ ହମ ଲୋଗ ସବ ୟାନି ସଡ଼ନଲି ରେସ୍କ୍ୟୁ କେ ଲିଏ ହର କିସମ କି ଇନ୍ତଜାମାତ କର ରଖେ ହେ। ଗଭର୍ଣ୍ଣମେଣ୍ଟ ସେ ବି ବହୁତ ସାରେ ସାମାନ ମିଲେ ହେ, ସିଡ଼ି ଉଡ଼ି ଓଗେରା ଓଗେରା ଯୋ ସବୁ ସାମାନ ମିଲନା ଚାହିଁ ସବ ମିଲ ଚୁକା ହେ ଔର ହମ ଲୋକ ଆଲଟମେଣ୍ଟ ବି ଆ ଚୁକା ହେ, ତ ହମ ଲୋକ ଉସକେ ଲିଏ ପହଲେ ସେ ତୟାର ହେ। ୟହାଁ ସିର୍ଫ ୟହାଁ ପର ରୁକେଙ୍ଗେ ୟା ଲୋଗୋ କେ? ଜି ଜି ଜି, ଅଗର ଓ ଅଗର ଓ ୟାନି ଓ ସିଚୁଏସନ ଅଗର ଆ ପହଞ୍ଚା ଖାନା ଓନା କା ତୋ ଓ ବନ୍ଦୋବସ୍ତ ବି ହମ ଲୋକ କରନେ କେ ଲିଏ ତୟାର ହେ। ହଁ, ଔର ୟହାଁ ପର ଲୋକଙ୍କୁ ରେସ୍କ୍ୟୁ କରନେ କେ ଲିଏ କୋଇ? ଜି ଅଗର ୟେ ତୋ ଖାସ କରକେ ୟେ ଥୋଡା ଉଚ୍ଚା ଜଗା ହେ, ଇତନା ପସିବିଲିଟି ନାଇଁ ହେ, ଅଗର ଅଗର ଏସା ହୁଆ ବି ତୋ ହମ ଲୋକ କୋଇ କିସମ କା ୟେ ବି ଉଠା ସକତେ ହେ, ରିସ୍କ ଉଠା ସକତେ ହେ ଉନକୁ ରେସ୍କ୍ୟୁ କରନେ କେ ଲିଏ। रेस्क्यू के लिए ऑर्डर फॉर फायर ब्रिगेड आपके साथ? जी जी जी, उन लोग के साथ तो हमारा यानी संबंध बना हुआ है, तो और हम लोग लोकल भी हम लोग ऐसा मेरे इससे मैं बनाया हूँ सेक्रेटरी के हिसाब से, अच्छा अच्छा नौजवान को लेके ऐसा जैसा कि वॉलंटियर्स को लेके और कमेटी का मेंबर्स को लेके वगैरह वगैरह को लेके और हमारे साथ ऐसा सरपंच भी जो हमारे तपन हैं उनका भी कोऑपरेशन मेरे साथ है, ऐसे नहीं कि और ऑफिस से भी सरकारी ऑफिस से भी कांटेक्ट मेरा रखा हुआ है कि अगर कोई भी सिचुएशन आ खड़ा होता है तो हम लोग जितना सकेंगे उतना करेंगे, फिर जितना नहीं होगा तो हम लोग फिर ऊपर जना के, लेकिन रेस्क्यू करने का पूरा 100% कैसे रेस्क्यू करेंगे हम लोग कैसे तैयार रहते हैं। इस सेंटर का कैपेसिटी कितना है? जी कितने लोग यहां पर समा सकते हैं? मुझे लगता है कि आप देख सकते हैं ये एक द बिगेस्ट है, बिगेस्ट बिल्डिंग है, मुझे लगता है कि यहाँ का जैसा कैपेसिटी है उससे भी थोड़ा ज़्यादा बड़ा है, यहाँ का जितना पॉपुलेशन है नियर मेरा हिसाब से तो 2-3 हज़ार आदमी यहाँ ऐसे ही रुक सकते हैं, अनकम्फर्टेबली रुक सकते हैं, कम्फर्टेबली तो नीचे ऊपर करके तो रुक जाएंगे सभी, पूरा गांव समा जाएगा, इधर पूरा पंचायत यहाँ समा जाएगा, क्योंकि जी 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 ସମସ୍ତଙ୍କୁ ଅନୁରୋଧ, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆଜିକା ପାଇଁ ଏତିକି, ନମସ୍କାର। ଅପନା ତର୍ଜମାନ ଆପକି ପହଚାନ।